ଜୟ ଜଗନ୍ନାଥ, ନମସ୍କାର। ଓଡ଼ିଶା ଡ୍ରାଇଭର ମହାସଂଘ ମାହାଙ୍ଗା ମାହାଙ୍ଗା ବ୍ଲକ ସଭାପତି ଅଶୋକ କୁମାର ଜେନା। ରାଜ୍ୟର ପଞ୍ଚପାଣ୍ଡବ ମହୋଦୟକୁ ନମସ୍କାର। ଜିଲ୍ଲାର ପଞ୍ଚପାଣ୍ଡବ ମହୋଦୟକୁ ନମସ୍କାର। ଓଡ଼ିଶାର ସମସ୍ତ ଡ୍ରାଇଭର ଭାଇମାନଙ୍କୁ ମୋର ନମସ୍କାର। ଆଉ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖୁଥିବା ସମସ୍ତ ବନ୍ଧୁମାନଙ୍କୁ ନମସ୍କାର। ଆଜିର ଭିଡ଼ିଓ ବନେଇବାର କାରଣ ହେଲା, ଦୁର୍ଘଟଣା ଆମେ କିପରି ରୋକିବା? ଦୁର୍ଘଟଣା ଆମେ କିପରି ରୋକିବା? ବିଗତ ଭିଡ଼ିଓରେ ବନେଇଥିଲି ବ୍ରେକ୍ଡାଉନ୍ କିପରି ରୋକିବା, ଆପଣ ଦେଖିଥିବେ। ଆଜିର ଭିଡ଼ିଓ ହେଲା ଦୁର୍ଘଟଣା ଆମେ କିପରି ରୋକିବା। ଏକ, ଡିଷ୍ଟାନ୍ସ ମେଣ୍ଟେନ୍। ଆମେ ଯଦି ଆଗ ଗାଡ଼ି ଠାରୁ 4 ସେକେଣ୍ଡ ଡିଷ୍ଟାନ୍ସ ନ ରଖିବା, ତାହେଲେ ଆଗ ଗାଡ଼ି ଯଦି ବ୍ରେକ୍ ମାରେ, ଆମେ ତା ପାଖାପାଖି ସଟିଯିବା ବା ପାଖାପାଖି ହେଇଯିବା। ତେଣୁକରି ଦୁର୍ଘଟଣା ହେବାର ଚାନ୍ସ ଅଛି। 4 ସେକେଣ୍ଡ କ'ଣ ନା 1001, 1002, 1003, 1004, ଆପଣ ଗଣି ଦେବେ, ଦେଖିବେ। ଆପଣ ଦେଖିଲେ ଗୋଟେ ସେକେଣ୍ଡ ଆପଣଙ୍କର ଆମର ଶରୀରର ଟ୍ରାନ୍ସଫର୍ମ ହେବ ଯେ ବ୍ରେନ୍, ସେ ପରମିସନ୍ ଦେବ ଗୋଡ଼କୁ। ଗୋଟେ ସେକେଣ୍ଡ ବ୍ରେକ୍ ମାରିଲ, ବ୍ରେକ୍ ମାରିଲା ପରେ ବ୍ରେକ୍ର ଯେଉଁ ଗାଡ଼ିର ଯେଉଁ ସିଷ୍ଟମ୍ ଅଛି, ସିଏ କାମ କରିବା ପାଇଁ ଗୋଟେ ସେକେଣ୍ଡ, 3 ସେକେଣ୍ଡ, ଆଉ ଗୋଟେ ସେକେଣ୍ଡରେ ଗାଡ଼ି ରହିବ। 4 ସେକେଣ୍ଡ ଡିଷ୍ଟାନ୍ସ ଆପଣ ଯଦି ରଖିବେ ଆଗ ଗାଡ଼ି ଠାରୁ 4 ସେକେଣ୍ଡ ଡିଷ୍ଟାନ୍ସ, ତାହେଲେ ଦୁର୍ଘଟଣା ହେବାର ଚାନ୍ସ ନାହିଁ। ଦ୍ୱିତୀୟ, mobile phone. Mobile phone use କଲେ କ'ଣ ହେବ ନା, ମୋବାଇଲ କାହା ଆପଣ ଘର ମାନେ ଘର ସହିତ ହଉ, ସାଙ୍ଗ ସହିତ ହଉ କି ଯାହା ସହିତ ହଉ, ମୋବାଇଲରେ କଥାବାର୍ତ୍ତା କଲେ ଆପଣଙ୍କର ଦିମାଗଟା ଆଉ ଗାଡ଼ି ପାଖରେ ରହିବ ନାହିଁ। ଆପଣ ଦିମାଗଟା ସେପଟେ ରହିବ। ସେଥିପାଇଁ ମୋବାଇଲ ମୋବାଇଲ ଗାଡ଼ି ଚଲାଇବା ସମୟରେ ମୋବାଇଲ ୟୁଜ୍ କଲେ ବି ଦୁର୍ଘଟଣା ହେବାର ଚାନ୍ସ ଅଛି। ତୃତୀୟ, ମଦ। ମଦ ପିଇଲେ କ'ଣ ହେବ ଆପଣ ତ ଜାଣିଥିବେ, ମୁଁ ସେ କଥା କହିବା ପାଇଁ ଚାହୁଁନାହିଁ। ଚତୁର୍ଥ, ଗାଡ଼ି ଚଲାଇବା ସମୟରେ ବୋଟଲରେ ଟେକିକି ଗୋଟେ ହାତରେ ଷ୍ଟେରିଂ ଆଉ ଗୋଟେ ହାତରେ ପାଣି ଯେଉଁ ପିଉଛନ୍ତି, ଗାଡ଼ି ଚଲାଇବା ସମୟରେ ପାଣି ପିଇବେ ନାହିଁ। ପାଣି ପିଇଲେ କ'ଣ ହେବ? ଆପଣ ନଜର ରହିଲା ଉପରେ। ଯଦି ଆଗ ଗାଡ଼ି ସଡ଼ନ୍ ଅଚାନକ ବ୍ରେକ୍ ମାରେ, ଆପଣ ତଳକୁ ଅନେଇକି ବ୍ରେକ୍ ମାରିଲା ବେଳକୁ ଆଉ ନଥିବ କିଛି। ତେଣୁକରି ଗାଡ଼ି ଚଲାଇବା ସମୟରେ ପାଣି ପିଅନ୍ତୁ ନାହିଁ। ପଞ୍ଚମ, ସ୍ପିଡ଼। ଆପଣ ଯେତିକି ସ୍ପିଡ଼ କଣ୍ଟ୍ରୋଲ କରିପାରିବେ, ସେଇ ସ୍ପିଡ଼ ହିସାବରେ ଗାଡ଼ି ଚଲାନ୍ତୁ। ଷଷ୍ଠ, ରୋଡ଼ରେ ଦିଆଯାଇଥିବା ହୋର୍ଡ଼ିଂ। ହୋର୍ଡ଼ିଂ ତ କେତେ ପ୍ରକାର ସବୁ ହୋର୍ଡ଼ିଂ ସବୁ ମାନେ ଆସୁଛି, ମୁଁ ଆପଣମାନେ ଜାଣିଥିବେ ପ୍ରାୟ। ଆପଣ ଗାଡ଼ି ଚଲାଇବା ସମୟରେ ଆପଣ ସାମ୍ନାରେ ଗୋଟେ ହୋର୍ଡ଼ିଂ ଆସିଲା, କେତେ ପ୍ରକାର ହୋର୍ଡ଼ିଂ, ମୁଁ ତାକୁ ଏଟା ଖୋଲି କହିବା ପାଇଁ ଚାହୁଁନି। ସେ ଆପଣ ସେ ହୋର୍ଡ଼ିଂ ସେଟା ଅନେଇଥିବେ, ଆପଣ ନଜର ରହିଲା ସେଠି। ଆଗ ଗାଡ଼ି ଯଦି ବ୍ରେକ୍ ମାରେ, ଆପଣ ନଜର ମାନେ ସେପଟରେ, ଗାଡ଼ି ଏପଟରେ, ସେଇ ହିସାବରେ ହୋର୍ଡ଼ିଂ ପ୍ରାୟ ଅନେଇବେ ନାହିଁ। ସପ୍ତମ, ଗୋଟିଏ ହାତରେ ଗାଡ଼ି ଚଲେଇବେ ନାହିଁ। ଗୋଟିଏ ହାତରେ ଗାଡ଼ି ଚଲେଇଲେ କ'ଣ ହେବ ନା, ଗୋଟିଏ ହାତରେ ଗାଡ଼ି ଚଲେଇଲେ ଯଦି ଅଚାନକ ଧର ଗାଡ଼ି ଯିବା ସମୟରେ ଧର ଗୋଟେ କେଉଁଠି ଗାଢ଼ା ପଡ଼ିଯାଏ, ଖାଲ ପଡ଼ିଯାଏ, ଯେ ସେଠି ଗାଡ଼ି ବି ପଡ଼ିଯାଏ, ଗାଡ଼ି ବି ଏପଟ ସେପଟ ହେବାର ଚାନ୍ସ ଅଛି। ଅଷ୍ଟମ, ଆପଣମାନେ ଗାଡ଼ିର ଲାଇଟ୍ ସିଷ୍ଟମ୍ ଓକେ ରଖନ୍ତୁ। ଲାଇଟ୍ ସିଷ୍ଟମ୍ କ'ଣ? ଆପଣ ଯଦି ବ୍ରେକ୍ ଲାଇଟ୍, ଇଣ୍ଡିକେଟର କି ପାର୍କିଂ ଲାଇଟ୍ ସବୁ ଓକେ ଥିବ, ଆପଣ ବ୍ରେକ୍ ମାରିଲେ, ଆପଣ ବ୍ରେକ୍ ଲାଇଟ୍ ଯଦି ଜଣୁଥିବ, ଜଳୁଥିବ, ତାହେଲେ ପଛ ଗାଡ଼ି ଜାଣିପାରିବ ଯେ ଏ ଆପଣ ବ୍ରେକ୍ ମାରିଲେ ବୋଲି ସେ ବ୍ରେକ୍ ମାରିବ। ଏ ସିଷ୍ଟମ୍ ଓକେ ସବୁ ରଖନ୍ତୁ। ଆପଣ ଏଇଭଳି ନିୟମକୁ ଯଦି ନିଶ୍ଚିନ୍ତ ଭାବରେ ମାନିବେ, ଦୁର୍ଘଟଣାରୁ ନିଶ୍ଚିନ୍ତ ଭାବରେ ଆପଣ ବଞ୍ଚିତ ରହିବେ, ମୁଁ ଆଶା କରୁଛି। ଭାଇମାନେ, ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ, ନମସ୍କାର। ଆଗାମୀ ଭିଡ଼ିଓରେ ମୁଁ ନିଶ୍ଚିତ ଭାବରେ ବନେଇବି, ଗାଡ଼ି ଆମର ଟ୍ରାଫିକ୍ ନିୟମ ବିଷୟରେ ବନେଇବି, ସିଟ୍ ବେଲ୍ଟ ଏ ଯେଉଁ ସବୁ କହିଛି, ସେ ଭିଡ଼ିଓ ଭିତରେ ବିଷୟରେ ନିଶ୍ଚିତ ଭାବରେ ବନେଇବି। ଭିଡ଼ିଓଟି ପୁରା ଦେଖିବେ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ, ନମସ୍କାର।